ସିନା ମୁଁ ଠାକୁର ପୂଜା କରୁଛି, କିନ୍ତୁ ଠାକୁରଙ୍କ ପାଖରେ ମୋର ବହୁତ ମାନ ଅଭିମାନ ଅଛି। ଭଗବାନ କାହିଁକି ମୋ ସହିତ ଏମିତି କଲେ? ମୋତେ କ'ଣ ପାଇଁ ମାନେ ଏତେ ବଡ଼ ଖୁସି, ଏତେ ବଡ଼ ସୁଖରୁ ଦୂରେଇ ଦେଲେ? ସେଥିପାଇଁ ମୁଁ ଆଜିର ଦିନରେ ନା ଭଗବାନଙ୍କ ପାଖରେ ବହୁତ ଅଝଟ ହୁଏ। ସବୁବେଳେ ତାଙ୍କୁ କହେ କି କ'ଣ ପାଇଁ ମୋ ସହିତ ଏମିତି କଲ? ଯେତେବେଳେ ମୁଁ ମୋ ଚାରିପାଖରେ ସମସ୍ତଙ୍କୁ ଦେଖେ, ସମସ୍ତେ ନିଜ ନିଜ ହଜବେଣ୍ଡମାନଙ୍କ ସହିତ ବହୁତ ଖୁସିରେ ସାବିତ୍ରୀ ବ୍ରତ ପାଳୁଛନ୍ତି, ତ ମୋତେ ମୋର ପୁରୁଣା ଦିନ ଗୁଡ଼ାକ ମନେ ପଡ଼ିଯାଏ। ମୁଁ ବି ଦିନେ ଏମିତି ବହୁତ ଖୁସିରେ ତାଙ୍କ ସହିତ ସାବିତ୍ରୀ ବ୍ରତ ସେଲିବ୍ରେଟ୍ କରେ। ହଁ, ଅଳ୍ପ ଦିନ ପାଇଁ କରିଛି, କିନ୍ତୁ ଯେତିକି ବି କରିଛି ବହୁତ ମନରୁ କରେ, ବହୁତ ଖୁସିରେ କରେ। ତ ସେଥିପାଇଁ ମୁଁ ଆସିକି ଖରାବେଳେ ମାନେ ଆମେ ଯେତିକ ମେମୋରି ଥିଲା ଆଲବମ୍ରେ, ମୁଁ ତାଙ୍କୁ ଦେଖେ, ତାଙ୍କ ସହିତ ବହୁତ କଥା ହୁଏ। ମୋତେ ବହୁତ ଭଲ ଲାଗେ। ସେଦିନ ମୁଁ ଏକୁଟିଆ ଟାଇମ୍ ସ୍ପେଣ୍ଡ କରେ, କାହିଁକି ନା ମୁଁ ଜାଣିଛି ମୁଁ ବାହାରକୁ ବାହାରିଲେ ମୋ ଆଖିରୁ ଲୁହ ମୁଁ ରୋକିପାରିବିନି। ଆଉ ମୋ ଶାଶୁ ଶ୍ୱଶୁରଙ୍କୁ ଦେଖିଲେ ତ ବିଲକୁଲ ବି, ମାନେ ସେମାନେ ମୋତେ ଦେଖିଲେ ବି ବହୁତ ମନ ଦୁଃଖ କରିବେ, ଆଉ ଅନ୍ୟମାନଙ୍କୁ ଦେଖିକି ମୋର ହୁଏତ ମନ ଦୁଃଖ ହେବ। ସେଥିପାଇଁ ମୋତେ ଭଲ ଲାଗେନି। ମୁଁ ରୁମ୍ରେ ରହେ ଆଉ ସବୁ ତାଙ୍କୁ ଦେଖିକି ତାଙ୍କ ଫଟୋ ଦେଖେ, ତାଙ୍କ ସହିତ କଥା ହୁଏ, ଆଉ ମୋ ମନ କଥା ସବୁ କହିକି ମୋ ନିଜ ମନକୁ ମୁଁ ହାଲକା କରେ। କିନ୍ତୁ ସତରେ କ'ଣ ମନ ହାଲକା ହେବ? ଏଇଟା ତ ଇମ୍ପସିବୁଲ୍ ନା। ଏସବୁ ଜିନିଷ ନା କେବେ ମନରୁ ଯାଏନି। କିନ୍ତୁ କ'ଣ ବେଳେବେଳେ ଷ୍ଟ୍ରଙ୍ଗ ହେବାକୁ ପଡ଼େ ସମସ୍ତଙ୍କ ପାଇଁ। କିନ୍ତୁ କିଛି ଟାଇମ୍ ଏମିତି ଥାଏ, ମାନେ ଏତେ ବି ମନକୁ ବୁଝେଇ ହୁଏନି ନା। ତ ମୋ ସହିତ ସେମିତି ହୁଏ, ମୁଁ ମନକୁ ବୁଝେଇ ପାରେନି। ତ ମୁଁ ରୁମ୍ ଭିତରେ ଏକଲା ରହିକି ସେ ଦିନଟାକୁ ମୁଁ କାଟିଦିଏ ପୁରା। ସାବିତ୍ରୀ ବ୍ରତ କରିଥିବେ, ମୋର ଏଇଟା ନୁହେଁ। ମାନେ ମୋର ସାବିତ୍ରୀ ବ୍ରତ ମୁଁ ମାତ୍ର 4 ବର୍ଷ କରିଛି। ତାପରେ ଆଉ ମୋତେ ସେ ସୁଯୋଗ ମିଳିନି କି ମିଳିବନି। ତ ଲାଇଫ୍ରେ ମାନେ ଏଇଟା ମୋତେ ବହୁତ କଷ୍ଟ ବି ଦିଏ କି ମୁଁ କରିପାରୁନି, କରିପାରିନି। ଦିନ ପାଇଁ ଥିଲା ଯେଉଁଟା ମୁଁ ମାନେ କରିଥିଲି ଆଉ ବହୁତ ଖୁସିରେ କରିଥିଲି। ତ ମୋତେ ବହୁତ ଭଲ ଲାଗେ ସବୁ ମାନେ ସେଲିବ୍ରେଟ୍ କରିବା ପାଇଁ। ଆଉ ସିଏ ସାଙ୍ଗରେ ଥିଲେ ତ ମୁଁ ସବୁ କିଛି କରିପାରେ, ସବୁ ଜିନିଷ ସେଲିବ୍ରେଟ୍ କରେ ବହୁତ ଭଲରେ। ତ ଆଉ ତ ସେ ଏକଲା ଫିଲ୍ ହେବ, ସବୁବେଳେ ତ ହୁଏ, କିନ୍ତୁ ଆଜିର ଦିନରେ ଟିକେ ଅଧିକ ଲାଗେ କି ମାନେ ସମସ୍ତେ ନିଜ ନିଜ ଲାଇଫ୍ରେ ପାର୍ଟନରମାନଙ୍କ ସହିତ ବହୁତ ଖୁସିରେ ଅଛନ୍ତି, ବାକି ମୁଁ ଏକଲା ହେଇଯାଇଛି। ଆଉ ମୋ ସହିତ ଭଗବାନ ଅଛନ୍ତି। ବାକି ଯାହା ହେବ ଆଗକୁ ଦେଖାଯିବ। ଭଗବାନଙ୍କ ଉପରେ ସବୁ ଭରସା ଅଛି। ତ ସେସବୁ ଜିନିଷକୁ ଟିକେ ଦେଖେ। ଏଇସବୁ ଜିନିଷ କରିକି ମୁଁ ମୋ ଦିନଟା ପୁରା ସ୍ପେଣ୍ଡ କରେ। କୁହନ୍ତି ନା, ଯେତେବେଳେ ଆପଣ କେଉଁ ଜିନିଷକୁ ବହୁତ ଅଧିକ ଭଲ ପାଉଥିବେ କି ତାଙ୍କ ବିନା ରହିବାକୁ ଚାହୁଁନଥିବେ, ଭଗବାନ ନା କିଛି ନା କିଛି କରିକି ସେଇ ଜିନିଷକୁ ବା ସେଇ ଲୋକକୁ ଆପଣଙ୍କ ଠାରୁ ଦୂରେଇ ଦିଅନ୍ତି। ଆଉ ଭଗବାନ ମୋ ସହିତ ସେଇଆ ହିଁ କରିଛନ୍ତି। ସେ ଜାଣିଥିଲେ ଭଲ ଭାବରେ ମୁଁ ତାଙ୍କ ବିନା ରହିପାରିବିନି। ମାନେ ମୁଁ କେବେ ଲାଇଫ୍ ଇମାଜିନ୍ ବି କରିନି ତାଙ୍କ ବିନା। ତ ଭଗବାନ ତାଙ୍କୁ ହିଁ ମୋଠୁ ଦୂରେଇ ଦେଲେ, ମୋତେ ଏକୁଟିଆ ରହିବା ପାଇଁ ବାଧ୍ୟ କରିଦେଲେ। ତ ଭଗବାନଙ୍କ ପାଖରେ ଏଇ ଅଳିଟା ମୋର ସବୁବେଳେ ରହିବ, କାହିଁକି ଭଗବାନ